ଦେଖନ୍ତୁ ଆଜି ଆମେ ପଢ଼ିବା ଆଡ଼ିସନ୍ କହିଲେ ମିଶାଣ, ଯେଉଁଟାକି ଆପଣମାନେ ଛୁଆରୁ ପଢ଼ି ଆସୁଛନ୍ତି, କିନ୍ତୁ ଏହାକୁ ଅତି ସହଜରେ ବା ସରଳ କରିବା ପାଇଁ ଆମର ଏଇ ଦୁଇଟି ଟ୍ରିକ୍କୁ ଦେଖନ୍ତୁ। ଆସନ୍ତୁ ଦେଖିବା ଆପଣମାନେ କେମିତି କରୁଛନ୍ତି। ଆପଣମାନେ ଯେଉଁ ଷ୍ଟାଇଲରେ କରୁଛନ୍ତି, 7ରେ 8 ମିଶିଲେ 8 8 16 1 17 7 ରଖିନେଲା 1 1ରେ 9 ମିଶିଲେ 10 10ରେ 4 ମିଶିଲେ 14 4 ରଖିନେଲା 1 1ରେ 7 ମିଶିଲେ 8 8ରେ 6 ମିଶିଲେ 14। ଆପଣମାନେ ଏମିତି କରୁଛନ୍ତି। ଦେଖନ୍ତୁ ଏଠି ନେବା ପାଇଁ ପଡ଼ୁଛି କ'ଣ, ଦଶକ ଘରକୁ 1 ନିଆଯିବାକୁ ପଡ଼ୁଛି, ଶତକ ଘରକୁ 1 ନେବାକୁ ପଡ଼ୁଛି। ଆପଣ କାହାର ଏଇ ଦୁଇଟି ମନେ ପଡ଼ୁନଥିବ, ସେଥିପାଇଁ ମୋ ଟିଚର ମୋତେ ଏମିତି ଶିଖାନ୍ତି। ଦେଖନ୍ତୁ ଆସନ୍ତୁ ଶିଖିବା। ମୋତେ କେମିତି ଶିଖାଯାଇଥିଲା, ଅତି ସହଜରେ। ଦେଖନ୍ତୁ ଯାହାର ଶତକ ଘରେ ରହୁନଥିବ, ଲେଫ୍ଟ ଟୁ ରାଇଟ୍ ଆପଣମାନେ ସମସ୍ତେ କରୁଛନ୍ତି ଡାହାଣରୁ ବାମକୁ, କିନ୍ତୁ ମୋତେ ଶିଖାଯାଇଥିଲା ବାମରୁ ଡାହାଣକୁ। 7ରେ 6 ମିଶିଲେ 13 13କୁ ଆପଣ ଏମିତି ଲେଖିଦେବେ। ତାପରେ 9ରେ 4 ମିଶିଲେ 9 4 ବି 13 ୟାର 1 ଘରକୁ ୟାର 10 ଘର ରହିବା ଦରକାର। 8ରେ 9 ମିଶିଲେ 17 17କୁ ଥୋଇଦେବେ। ତାପରେ ୟାକୁ ମିଶେଇଦେବେ। 7କୁ 7 ଥୋଇଦେଲେ। ଦେଖନ୍ତୁ ଏଇଟା ହେଲା 7। ତାପରେ 3ରେ 1 ମିଶିଲେ 4 3ରେ 1 ମିଶିଲେ 4 1କୁ 1 ଥୋଇଦେଲେ। କେତେ ସହଜ। କିଛି 1 କେଉଁ 10 ଘରକୁ କିମ୍ବା 7 ଘରକୁ ନେବାକୁ ପଡ଼ୁନାହିଁ। ତ ରାଇଟ୍ ଟୁ ଲେଫ୍ଟ ହେଇପାରିବ, ଡାହାଣରୁ ବି ବାମକୁ ହେଇପାରିବ। ଦେଖ 8ରେ 9 ମିଶିଲେ କେତେ 17, ଯେଉଁଭଳି ଆମେ ଲେଖୁଥିଲେ 17କୁ ଆପଣମାନେ ସେଇଭଳି ଲେଖିଦେବେ। ତାପରେ 9ରେ 4 ମିଶିଲେ 13 1 6ରେ 7 ମିଶିଲେ 13, ଦେଖନ୍ତୁ ଏମିତି ଭାବରେ ଲେଖିଦେବେ। ତାପରେ ୟାକୁ ମିଶ୍ରଣ କରିଦେବେ, ସେଇ ଉତ୍ତର ଆସିବ। ଦେଖନ୍ତୁ 7 3 1 ମିଶିଲେ 4, ଦେଖନ୍ତୁ ମୁଁ ତୁମକୁ ବୁଝାଉଛି ବୋଲି ଏମିତି ଟାଇମ୍ ଲାଗୁଛି, ନହେଲେ ସାଙ୍ଗେ ସାଙ୍ଗେ 4 1 ସେଇ ଏକା ଆନ୍ସର୍ ଆସିବ। ଦେଖନ୍ତୁ ଗୋଟେ କରାହେଉଛି କାରଣ ବୁଝିବା ପାଇଁ। ତାପରେ କିନ୍ତୁ ମୁଁ କେମିତି କରେ ଦେଖନ୍ତୁ, ମୁଁ ଯେମିତି କରେ ଆପଣମାନେ ଶୁଣିଲେ ହସିବେ। ଦେଖନ୍ତୁ ବହୁତ ବଢ଼ିଆ ଟ୍ରିକ୍। ଏଇ ଦୁଇଟି ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ 1 4 4 7 ଆପଣ କହିବେ ମୁଁ ଏଇଠୁ ଦେଖିନା ଲେଖିଦେଲି, ନାହିଁ ଦେଖନ୍ତୁ କେତେ ସହଜରେ ମୁଁ କଲି। ଆପଣମାନେ ଭାବିବେ ଏଇଟା ଲେଖା ହେଇଛି 800, ଏଇଟା ହେଲା 649, ତାକୁ ମିଶାଇ ଦିଅନ୍ତୁ ମନେ ମନେ। ଏଇଟା ଆପଣ ମନେ ମନେ ମିଶାଇ ଦିଅନ୍ତୁ। 8ରେ 6 ମିଶିଲେ 14, ଇଏ ହେଲା 49, କିନ୍ତୁ ଏଇଥିରେ 2 ଆମେ ନେଇଯାଇଛୁ, ଏଠୁ ବି 2 ଫେଡ଼ିଦେବେ। କେତେ ହେଇଗଲା 1 4 4 7 ହେଇଗଲା ନାହିଁ। ଏମିତି ଏଇ ଟ୍ରିକ୍ଟା ଆପଣମାନଙ୍କୁ ଶିଖିବା ପାଇଁ ମୁଁ ଚାହୁଁଥିଲି। ଆପଣମାନଙ୍କର ଇମାଜିନ୍ କରନ୍ତୁ କେତେ ସହଜରେ ହେଇପାରେ। ଦେଖ ଏଇ ମିଶାଣଟାକୁ ଧର ଆପଣ କରିବେ, ଦେଖନ୍ତୁ ମନେ ମନେ ସାଙ୍ଗେ ସାଙ୍ଗେ କେମିତି କରିବେ। ଇଏ ହେଲା 7000, ଇଏ ହେଲା 5000 3 7 6 7ରେ 5 ମିଶିଲେ 12000 12000 376, ଇଏ 1 1 3ଟାକୁ ମିଶାଇଦେବା ପଛରେ 9 8 4 2 1 ଏଇ ଦିଗ ଆପଣମାନେ କାଲକୁଲେଟର ବ୍ୟବହାର କରିପାରିବେ। ଏଇ ଉତ୍ତରଟି ଆସିବ ଏହିପରି ଭାବରେ, ବହୁତ ସହଜ। ମୁଁ ଜାଣିଛି ଆପଣମାନଙ୍କର ଥମ୍ବନେଲ୍ରେ ଆଉ ଗୋଟିଏ ଦିଆହେଇଛି, ସେଇଟା ଆପଣମାନେ କରନ୍ତୁ, ବହୁତ ସହଜରେ ହେଇଯିବ। ସେଇଟା ବି ମୁଁ କରିଦେଉଛି ଗୋଟିଏ। 6 9 8ରେ 7 2 4 ଧର ଏଇଟାକୁ ମିଶାଇବା ପାଇଁ ଦେଖ ମନେ ମନେ 2 ଏଇଠୁ ହେରା କରିଦେବେ। ୟାକୁ 7 7 14 1424 -2 -2 ହେଲେ 4 2 2 22, ଏଇଟା ଆନ୍ସର୍ ହେବ ତାର, ବହୁତ ସହଜରେ।